आजि आमे आज बा क्यूब रूट गत क्युब्रुट रे आमे सिखिले कौशी संख्या ए को एनिथर सह संख्या द्वारा गुणन कले को गुणफळक आम्ही एर घन कहभाव जेव्हा गुणफळ मिले पूर्ण घन संख्या बा परफेक्ट क्यूब क्युब कुहाय आज आम्ही घनर विपरीत क्रिया बा क्यूब रूट विषय आलोचना

समान शहे पच्चिस पचिस घनमू केते हिलकुल ठिक शे पचिस र घनमूलभ आउँछ पूर्ण घन आउन घनमू को अल्प समय रोकि एसबु विषय विचार क सबुसङ्ख्यार घनमूल मन रख्ज नुहे को घनमूल बाह्र ବିଧି ଜାଣିବାକୁ ହେବ ଆସ ଏହିଭଳି କିଛି ବିଧି ବିଷୟରେ କଥା ହେବା ପ୍ରଥମେ ଆମେ ମୌଳିକ ଉତ୍ପାଦକୀକରଣ ବିଧିରେ ଘନମୂଳ ପାଇବା ଶିଖିବା ଆସ ଏକ ହଜାର ସାତଶହ ଅଠେଇଶର ଘନମୂଳ ବାହାର କରିବା ପ୍ରଥମେ ଆମେ ଏକ ହଜାର ସାତଶହ ଅଠେଇଶର ମୌଳିକ ଉତ୍ପାଦକୀକରଣ କରିବା ଏହି ବିଧିରେ

ମିଳିଥିବା ମୌଳିକ ଗୁଣନ ଖଣ୍ଡ ରୂପେ ଏହିଭଳି ଲେଖିବା ଯାହାକୁ ଆମେ ଦୁଇର ତୃତୀୟଘାତ ଗୁଣନ ଦୁଇର ତୃତୀୟ ଘାତ ଗୁଣନ ତିନ୍ର ତୃତୀୟ ଘାତ ଏହି ଭାବରେ ଲେଖିପାରିବା ଘାତଙ୍କ ନିୟମ ମଧ୍ୟରୁ ଏକ ନିୟମ ହେଉଛି ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ ସମାନ ଏ ଗୁଣନ ବିର ଘାତ ଏହି ନିୟମ ପ୍ରୟୋଗ କରି ଆମେ ଗୁଣନ ଖଣ୍ଡଗୁଡ଼ିକୁ ଏହି ଭାବରେ ଲେଖିପାରିବା दुई गुणन दुई गुणन तिन र घि जाँदा अर्थ बार र तियत अर्थात् बार र तय समा घनमूल बारे एक हजार सतश अठैस घनमू बार बोली निरूपण कले मजादार विधि नुहेक तुमे कजादार विधि सिखेको ଏହି ବିଧିରେ କାଗଜ କଲମ ବ୍ୟବହାର ନକରି ଯେକୌଣସି ସଂଖ୍ୟାର ଘନମୂଳ ତୁମେ ବାହାର କରିପାରିବ ତେବେ ଆସ ଜାଣିବା ସେ ବିଧି ଧରାଯାଉ ବତିଶ ହଜାର ସାତଶହ ଅଡ଼ଷଠିର ଘନମୂଳ ବାହାର କରିବାକୁ ହେବ ପ୍ରଥମ ସୋପାନରେ ଆମେ ସଂଖ୍ୟାକୁ ତିନି ଅଙ୍କର ସମୂହ ଭାବରେ ଭାଗ କରିଦେବା एठारे सातश सा अडीको एक भाग 32 बत्तिस आउ एक भाग कले सोपान दुई द्वितीय मने मनथि गत भिडियो आमे सङ्ख्या आउँदा घनफल अन्तिम अङ्क मध्य सम्पर्क विषय आस यहाँ पुनरालोचनाख्यार एकक स्थानले अङ्क शून् एक चार पाँच छ नै तेबेर घनफल एकक अङ्क यहाँ हिँ र ଯଦି ସଂଖ୍ୟାର ଏକକ ସ୍ଥାନରେ ଦୁଇ ଥାଏ ତେବେ ଘନଫଳର ଏକକ ସ୍ଥାନରେ ଆଠ ରହିବ ଆଉ ସଂଖ୍ୟାର ଏକକ ସ୍ଥାନରେ ଆଠ ଥିଲେ ଘନଫଳର ଏକକ ସ୍ଥାନରେ ଦୁଇ ରହିବ ଏହିଭଳି ସଂଖ୍ୟାର ଏକକ ସ୍ଥାନରେ ତିନ ଥିଲେ ଘନଫଳର ଏକକ ସ୍ଥାନରେ ତିନ ହେବ ଆଉ ସଂଖ୍ୟାର ଏକକ ସ୍ଥାନରେ ସାତ ଥିଲେ ଘନଫଳର ଏକକ ସ୍ଥାନରେ ତିନ ହେବ ତେବେ କୁହ ଏଠାରେ ସଂଖ୍ୟାର ଏକକ ଅଙ୍କ ଆଠ ତ ଘନମୂଳର ଏକକ ଅଙ୍କ କ'ଣ ହେବ ହଁ ଭାବ ବିଲକୁଲ ଠିକ୍ ଘନମୂଳର ଏକକ ଅଙ୍କ ଦୁଇ ହେବ ଏହିଭଳି ଆମେ ଦିଆଯାଇଥିବା ପୂର୍ଣ୍ଣ ଘନ ସଂଖ୍ୟାର ଏକକ ସ୍ଥାନର ସଂଖ୍ୟାରୁ ଘନ ମୂଳର ଏକକ ଅଙ୍କ ଜାଣିପାରିବା ସୋପାନ ତିନ ବର୍ତ୍ତମାନ ସଂଖ୍ୟାର ଆର ଭାଗ କଥା ଦେଖିବା ଏହାର ନିକଟତମ

ଏହାକୁ ଆମେ ଘନମୂଳର ଦଶକ ସ୍ଥାନରେ ଲେଖିବା ଅତେ ମିଳିଥିବା ସଂଖ୍ୟା ବତିଶ ବତିଶ ହଜାର ସାତଶହ ଅଠଷଠିର ଘନମୂଳ ବତିଶ ତୁମକୁ ଯଦି ଏହାର ପ୍ରମାଣ କରିବାକୁ ହୁଏ ତେବେ କ'ଣ କରିବ ସହଜ ଯେହେତୁ ବତିଶ ହଜାର ସାତଶହ ଅଠିଶ୍ର ଘନମୂଳ ବତିଶ ତେବେ ଏହାର ବିପରୀତ କଥନ ବତିଶ୍ର ଘନଫଳ ବତିଶ ହଜାର ସାତଶହ ଅଠଷଠି ହେବ ଅର୍ଥାତ୍ બીસરો તૃતય ઘાત સમાન બજાર સતશ અડી હુએ તમ ઉત્તર ઠિક આમેખ્યા ગુણન આમ ઉત્તર ઠીક આમે દેખી ઉચિત જે કેવળ એક અનુમિત વિધિ જાહે કેવળ પૂર્ણ કામ આજે આમે ઘનમૂળ બા આગામે વિષય એ ભીડીઓએ આઉ કીચી મજાદાર કથા જાણવા